ମହାପ୍ରଭୁ ଜଗନ୍ନାଥ ଯେମିତି ରହସ୍ୟମୟ, ଠିକ୍ ସେମିତି ତାଙ୍କ ସହ ଜଡ଼ିତ ଥିବା ସବୁ ଜିନିଷ ମଧ୍ୟ ରହସ୍ୟମୟ। ବାଇଶି ପାହାଚକୁ ନେଇ ରହିଛି ଅନେକ ରହସ୍ୟମୟ କଥା। ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ଯେତିକି ବଡ଼, ଶ୍ରୀମନ୍ଦିର ଭିତରେ ଥିବା ସବୁ ରହସ୍ୟ ମଧ୍ୟ ସେତିକି ଗଭୀର। ଶ୍ରୀମନ୍ଦିର ଭିତରକୁ ଗଲାବେଳେ ଆପଣମାନେ ଦେଖିଥିବେ କିଏ ଶ୍ରୀମନ୍ଦିର କାନ୍ଥରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରି ନୀଳଚକ୍ରକୁ ଦର୍ଶନ କରେ, ତ ପୁଣି କିଏ ବାଇଶି ପାହାଚରେ ନିଜ ଛୁଆମାନଙ୍କୁ ଗଡ଼ାଇ ଦିଏ। କିନ୍ତୁ କ'ଣ ପାଇଁ ଗଡ଼ାଇଥାନ୍ତି, ଆଉ ବାଇଶି ପାହାଚ କ'ଣ ପାଇଁ ବାଇଶଟି ହେଲା, ତାହା ଆମେ ଆଜି ଆପଣଙ୍କୁ ଏଠାରେ କହିବୁ। ବାଇଶି ପାହାଚ କ'ଣ ପାଇଁ ବାଇଶଟି ହେଲା, କାହିଁକି କୋଡ଼ିଏ କି ଏକୋଇଶଟି ହେଲା ନାହିଁ, ଏହାକୁ ନେଇ ଠୋସ୍ କିଛି ପ୍ରମାଣ ନାହିଁ। କିନ୍ତୁ ଏହି ବାଇଶି ପାହାଚକୁ ନେଇ ରହିଛି ସୁନ୍ଦର ଲୋକକଥା, ଆଉ ଏହି ଲୋକକଥା ହିଁ ବାଇଶି ପାହାଚ କ'ଣ ପାଇଁ ନିର୍ମାଣ କରାଯାଇଥିଲା ତାହାର ଠୋସ୍ ପ୍ରମାଣ ଦିଏ। ଆଉ ସେହି ଲୋକକଥା ଉପରେ ବିଶ୍ୱାସ କରି ପିଲାଙ୍କୁ ତାଙ୍କ ପିତାମାତାମାନେ ବାଇଶି ପାହାଚରେ ଗଡ଼ାଇ ଦିଅନ୍ତି। ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଭାନୁଦେବଙ୍କ ସମୟରେ ଏହି ବାଇଶି ପାହାଚ ନିର୍ମାଣ ହୋଇଥିଲା ବୋଲି କିଛି ଗବେଷକ କୁହନ୍ତି। ସେମାନଙ୍କ ମତରେ ରାଜା ଭାନୁଦେବ ଅପୁତ୍ରିକ ଥିଲେ, ଏଣୁ ଭଗବାନ ଜମ୍ବେଶ୍ୱର ମହାଦେବଙ୍କୁ ସେ ପ୍ରାର୍ଥନା କରି ପୁତ୍ର କାମନା କରନ୍ତି। ଠାକୁରଙ୍କ କୃପାରୁ ଭାନୁଦେବଙ୍କ ପୁଅଟିଏ ବି ହେଲା। ହେଲେ ଜାତକ କାଟିଲା ବେଳେ ଅବଧାନେ କହିଲେ, ଏ ପୁଅଟି ଆପଣଙ୍କର ବାଇଶି ବର୍ଷ ଆୟୁଷ ନେଇ ଜନ୍ମ ହୋଇଛି, ଏଣୁ ବାଇଶି ଡେଇଁଲେ ଏହାର ମୃତ୍ୟୁ ସୁନିଶ୍ଚିତ। ଅବଧାନେଙ୍କ ମୁହଁରୁ ଏଭଳି ଖବର ଶୁଣିବା ପରେ ଭାନୁଦେବଙ୍କ ମୁଣ୍ଡ ଆଉ କିଛି କାମ କଲା ନାହିଁ, ସବୁବେଳେ ଚିନ୍ତାରେ ରହିଲେ ଭାନୁଦେବ। ତେବେ ଅଳ୍ପାୟୁ ପୁଅ ବାବଦରେ ଅବଗତ ହେବା ପରେ ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଅଳ୍ପାୟୁ ପୁଅକୁ ଦୀର୍ଘାୟୁ କରିବାକୁ ଠାକୁରଙ୍କୁ ପ୍ରାର୍ଥନା କରିବାରୁ ଦିଅ ସ୍ୱପ୍ନାଦେଶ ଦେଲେ, ଯାଅ ରାଜା, ବଡ଼ ଦେଉଳ ମୁହଁରେ ପାହାଚ ନିର୍ମାଣ କର। ପ୍ରତ୍ୟେକ ମଣିଷ ବାଇଶ ପ୍ରକାର ପାପରୁ ମୋକ୍ଷ ନିମନ୍ତେ ତୁମ ଦ୍ୱାରା ନିର୍ମିତ ଏହି ବାଇଶି ପାହାଚ ଅତିକ୍ରମ କରନ୍ତୁ। ବାଇଶି ପାହାଚ ଯୋଗ ବିଦ୍ୟା ବର୍ଣ୍ଣିତ ବାଇଶିଟି ସ୍ତରର ପ୍ରତୀକ ହେଉ, ଆଉ ଏହି ବାଇଶି ପାହାଚରେ ଗଡ଼ାଇ ତୁମ ବାଇଶି ବର୍ଷ ପ୍ରାରବ୍ଧ ନେଇ ଆସିଥିବା ପୁଅ ଗୋଟିଏ ସୁନ୍ଦର ଜୀବନକୁ ଅଙ୍ଗେ ନିଭାଉ। ଭାନୁଦେବ ଏହି ସ୍ୱପ୍ନାଦେଶ ପାଇ ନିଜକୁ କୃତାର୍ଥ ମନେ କଲେ। ଆରମ୍ଭ ହେଲା ବାଇଶି ପାହାଚ ନିର୍ମାଣ। ସେବେଠାରୁ ଏହି ବାଇଶି ପାହାଚରେ ନିଜ ସନ୍ତାନକୁ ଗଡ଼େଇ ଆସୁଛନ୍ତି ଏ ଜାତିର ଅଗଣିତ ଶ୍ରଦ୍ଧାଳୁ, ଆଉ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ତୁମେ ମୋ ସନ୍ତାନକୁ ସଂଖ୍ୟେ ପୁରାଇ ଚକ୍ର ଆଢ଼ୁଆଳରେ ରଖିଥାଅ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।